ମୁଁ ତ ବାପା ନୁହେଁ। ତୁ ଏଠିକି ଆ। ମୁଁ ତ ବାପା ନୁହେଁ। ମୁଁ କାହ୍ନା ବାପା। ମୁଁ କାହା ବାପା? କାହ୍ନା ବାପା ନା ତୋ ବାପା? ଆଁ? ତମେ କଥା କାହିଁ ଶୁଣୁନ? ଇଏ ତ ମାମା ନୁହେଁ? ନାଇଁ ତତେ ରୋଡରୁ ପାଇକି ଆଣିଛୁ। ତୁ ଆମ ପୁଅ ନୁହେଁ। ପଳା ଆମ ଘରୁ। ମୋ କାହ୍ନାକୁ ଆଣିକି ରଖିବି। ତୁ ପଳା ଆମ ଘରୁ। ମୁଁ ତ ବାପା ନୁହେଁ କି ସେ ତ ମାମା ନୁହେଁ। ତୁ ଆମର କେହି ନୁହେଁ। ବାହାରେ ଆମ ଘରୁ। ମଙ୍ଗଳା ଗାଣ୍ଡିଆ ଛୁଆ କେତେ ରାଗ ଦେଖଉଛି। ତତେ ଡ୍ରେନ୍ରୁ ପାଇକି ଆଣିଥିଲି। ଚାଲେ ବର୍ଷା ହେଉଛି ଡ୍ରେନ୍ରେ ବସେଇଦେବି ପଳେଇବୁ। ତୁ ଯୁଆଡ଼େ ଯିବା କଥା ଭାସି ଭାସିକି ଡ୍ରେନ୍ରେ ଗୁଅ ଖାଇକି। ଏ ପ୍ୟାଣ୍ଟ ସାର୍ଟ ମୋର ଖୋଲୁ ନଙ୍ଗଳା ହଳ। ଏରା ମୁଁ କିଣିକି ଆଣିଥିଲି। ଏରା ମୋ କାହ୍ନା ପିନ୍ଧିବ। କିଏ ଆଣିଥିଲା ଏରା? କିଏ କିଣିକି ଆଣିଥିଲା? ମୁଁ ଜଗୁନ ବାପା ତ ନୁହେଁ। ମୁଁ କାହ୍ନା ବାପା। ସିଏ ନୁହେଁ ତ ମାମା? ନାଇଁ ନୁହେଁ। ମୁଁ ନୁହେଁ। ପାଠ ଯିଏ ନ ପଢ଼ିବ ମୁଁ କାହା ମାମା ବାବା କିଛି ନୁହଁ। କଣ ଚିହ୍ନିଛୁ? ଅଭଦ୍ର ପିଲା। ବୋଲ ଆଗେ କହ ପାପା ବୋଲ ହେଇଛି ମୋର କହ। ନହେଲେ ଆଜି ଖାଇବା ଦିଆ ହବନି ତୋତେ। କହ ମୋତେ ନୁହେଁ ପାପାଙ୍କୁ କହ। କହ ପାପା ମୋର ଭୁଲ ହେଇଛି। ହାତ ଯୋଡ଼ିକି କହ। ନମ କରିକି କହ। ନମ କରିକି କହ। ନମ କରିକି ଛିଡ଼ା ହେଇକି ଦୂରେଇକି ନମ କରିକି କୁହ। ହଁ କହ ନମସ୍କାର କର। ନମସ୍କାର ଆଗ କର। ହଁ ତାକୁ ପଦାକୁ